ନମସ୍କାର friend, welcome to my channel। ଚାଲନ୍ତୁ ଜାଣିବା ଜଗନ୍ନାଥ ଦାସଙ୍କର ଜୀବନୀକାଳ, ଶିକ୍ଷା ଏବଂ ତାଙ୍କ ଦ୍ୱାରା ରଚିତ ବିଭିନ୍ନ କାବ୍ୟ ଓ କବିତା ବିଷୟରେ। 1490 ଖ୍ରୀଷ୍ଟାବ୍ଦ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ, ଅନୁରାଧା ନକ୍ଷତ୍ର, ବୁଧବାର ଦିନ ମଧ୍ୟାହ୍ନ ସମୟରେ କପିଳେଶ୍ୱର ଶାସନ ଜଗନ୍ନାଥ ଦାସ ଜନ୍ମଗ୍ରହଣ କରିଥିଲେ। ଯେଉଁ କ୍ଷଣରେ ବୃଷଭାନୁ ନନ୍ଦିନୀ ରାଧାଦେବୀଙ୍କ ଜନ୍ମ ବୋଲି ପୁରାଣରେ ବର୍ଣ୍ଣିତ ହୋଇଛି, ଠିକ୍ ସେହି କ୍ଷଣରେ ଜଗନ୍ନାଥ ଦାସ ଜନ୍ମଗ୍ରହଣ କରିଥିବାରୁ ତାଙ୍କୁ ରାଧାଙ୍କର ଅଂଶାବତାରୀ ବୋଲି ଲୋକେ ବିଶ୍ୱାସ କରନ୍ତି। ତାଙ୍କର ପିତାଙ୍କ ନାମ ଭଗବାନ ଦାସ ଓ ମାତାଙ୍କ ନାମ ପଦ୍ମାବତୀ। ଭଗବାନ ଦାସ ମହାରାଜ ପୁରୁଷୋତ୍ତମ ଦେବଙ୍କର ପୌରାଣିକ ଥିଲେ। ଜଗନ୍ନାଥ ଦାସ 1550 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। ତାଙ୍କୁ ଅତିବଡ଼ି ଜଗନ୍ନାଥ ଦାସଙ୍କ ନାମରେ ପରିଚିତ ଅଛନ୍ତି। ସେ ତାଙ୍କର ଉଲ୍ଲେଖନୀୟ କୃତି ମଧ୍ୟରେ ଶ୍ରୀମଦ୍ ଭାଗବତ ଗୀତା ଓଡ଼ିଆରେ ରଚିତ, ସେ ବହୁତ ପ୍ରସିଦ୍ଧ ଲାଭ କରିଅଛି। ଚାଲନ୍ତୁ ଜାଣିବା ଜଗନ୍ନାଥ ଦାସଙ୍କର ଶିକ୍ଷା ବିଷୟରେ। ଶିଶୁଟି ଜଗନ୍ନାଥ ଦେବଙ୍କର ପ୍ରସାଦରୁ ଲବ୍ଧ ବୋଲି ଭାବି ଭଗବାନ ଦାସଙ୍କ ପଣ୍ଡିତମାନଙ୍କ ପରାମର୍ଶ କ୍ରମେ ତାହାର ଜଗନ୍ନାଥ ବୋଲି ନାମକରଣ କଲେ। ଶିଶୁ ଜଗନ୍ନାଥ ଚତୁର୍ଥ ବୟସରେ ପଦାର୍ପଣ କରିବା ବେଳକୁ ପିତା ତାଙ୍କର ଚୂଡ଼ାକର୍ମ, ବର୍ଣ୍ଣବୋଧ ଆଦି ଶେଷ କରିଥିଲେ। ପଞ୍ଚମ ବର୍ଷରେ ସେ ବିଦ୍ୟା ଆରମ୍ଭ କରିଥିଲେ। ସେ ପ୍ରଥମେ ଗ୍ରାମ ଚାଟଶାଳୀରେ ବର୍ଣ୍ଣପାଠ ଓ ଅଙ୍କ ଆଦି ଶିଖୁଥିଲେ। ଉପନୟନ ଉତ୍ତରେ ପିତାଙ୍କର ନିକଟରେ ଅମରକୋଷ, ଅଭିଧାନ ଏବଂ କଳାପ ଓ ବର୍ଦ୍ଧମାନ ନାମକ ଦୁଇଟି ସଂସ୍କୃତ ବ୍ୟାକରଣ ସମ୍ପୂର୍ଣ୍ଣ କଣ୍ଠସ୍ଥ କରିଥିଲେ। ନିକଟବର୍ତ୍ତୀ ବ୍ରାହ୍ମଣ ଶାସନକୁ ପ୍ରତିଦିନ ଯାଇ ଯଜୁର୍ବେଦ ଓ ସାମବେଦ ସଂହିତାମାନ ମଧ୍ୟ ସେ ଅଧ୍ୟୟନ ଓ କଣ୍ଠସ୍ଥ କରିଥିଲେ। ତାଙ୍କ ଦ୍ୱାରା ରଚିତ କାବ୍ୟମାନଙ୍କ ମଧ୍ୟରେ ଭାଗବତ ମୂଳ ଭାଗବତର 11 ଗୋଟି ସ୍କନ୍ଧର ଓଡ଼ିଆ ଭାଷାରେ ବ୍ୟାଖ୍ୟା ପ୍ରଦାନ କରିଅଛନ୍ତି। ଗୁପ୍ତ ଭାଗବତ, ଦାରୁବ୍ରହ୍ମ ଗୀତା, ଗୁଣ୍ଡିଚା ବିଦେ, ଗୋଲୋକ ସହଦର, ଏ ଭାଗବତ, ଗୋଲୋକ ଚୌପଦୀ ଇତ୍ୟାଦି ଇତ୍ୟାଦି ପ୍ରସିଦ୍ଧ ଲାଭ। ଶିଶୁ ଜଗନ୍ନାଥ ଦାସ ପ୍ରଥମେ ଗାଁ ଚାଟଶାଳୀରେ ବର୍ଣ୍ଣପାଠ ଏବଂ ଅଙ୍କ ଆଦି ଶିଖୁଥିଲେ। ପରବର୍ତ୍ତୀ ବୟସରେ ସେ ବ୍ରାହ୍ମଣ ଶାସନ ଗାଁକୁ ଯାଇକି ଯଜୁର୍ବେଦ ଏବଂ ସାମବେଦ ଆଦି କଣ୍ଠସ୍ଥ କରିଥିଲେ। ନ୍ୟାୟ, ବେଦାନ୍ତ ଆଦି ଦର୍ଶନ ଶାସ୍ତ୍ର ଏବଂ ମହାଭାରତ, ରାମାୟଣ ଆଦି ଧର୍ମଶାସ୍ତ୍ର ସମସ୍ତ ପଢ଼ିବା ପରେ ସେ ଭାଗବତ ଅଧ୍ୟୟନ କରିଥିଲେ। ଏହି ସମୟରେ ପିତା ଭଗବାନ ଦାସ ଜଗନ୍ନାଥଙ୍କୁ ବିବାହ ପ୍ରସ୍ତାବ ଉଠାଇଥିଲେ। ଜଗନ୍ନାଥ ଦାସ କେତେକ ଶାସ୍ତ୍ର ଅଧ୍ୟୟନ ସମାପ୍ତ କରି ବିବାହ କରିବା ପାଇଁ ପିତାକୁ ଅନୁରୋଧ କରିଥିଲେ। ସେ ଜଗନ୍ନାଥ ଦର୍ଶନ ନିମନ୍ତେ ଶ୍ରୀକ୍ଷେତ୍ରର ପୁରୀକୁ ନିତି ଆସୁଥିଲେ। ମନ୍ଦିର ଭିତରେ ବେଢ଼ାରେ ସେ ବଟ ଗଣେଶଙ୍କ ନିକଟରେ ବସି ଶ୍ରୀମଦ୍ ଭାଗବତ ପାଠ କରୁଥିଲେ। ବଟବିହାରୀ ନାମକ ଶ୍ରୀ ଜଗନ୍ନାଥ ପ୍ରତିମୂର୍ତ୍ତିଙ୍କ ନିକଟରେ ଆଜି ପର୍ଯ୍ୟନ୍ତ ପୁରାଣ ପାଠ ହେଉଅଛି ଓ ପୁରାଣ ପାଠକଙ୍କ ପାଇଁ ରାଜପ୍ରଦତ୍ତ ବୃତ୍ତି ମଧ୍ୟ ଖଞ୍ଜା ଅଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜଗନ୍ନାଥ ଦାସଙ୍କ ଦ୍ୱାରା ପ୍ରାଣୀମାନଙ୍କ ପାଇଁ ଭଗବତ ଗୀତାର ବାଣୀଟେ। ପ୍ରାଣୀ ଭଲ ମନ୍ଦ ବାଣୀ, ମରଣ କାଳେ ତାହା ଜାଣି, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ଉତ୍ତମ ସଙ୍ଗେ ସଙ୍ଗେ ଯାର, ସେ କରେ ଉତ୍ତମ ବିଚାର, ଗୋବିନ୍ଦ ନାମ ଭେଳା କରି ହେଲେ ତରିବ।